ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲରେ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେକୌଣସି ବ୍ୟକ୍ତିଙ୍କୁ ଆପଣ ନିଜ ଆୟତ୍ତରେ ରଖିବାକୁ ଚାହୁଁଛନ୍ତି ବା ସେ ନିଜେ ଆପଣଙ୍କର ପ୍ରତ୍ୟେକ କଥାରେ ରାଜି ହେଉ ବୋଲି ଚାହୁଁଛନ୍ତି, ତେବେ ଆପଣ ଏହି ଶକ୍ତିଶାଳୀ ବୀଜମନ୍ତ୍ର ପ୍ରୟୋଗ କରି ଆପଣଙ୍କର ଇଚ୍ଛାକୁ ପୂରଣ କରିପାରିବେ। ଆସନ୍ତୁ ଏ ବିଷୟରେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବତେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେପରି ଆପଣଙ୍କର ବରିଷ୍ଠ ଅଧିକାରୀ ବା ପ୍ରଶାସନିକ ଅଧିକାରୀ ନିଜର ଶାଶୁ ଶ୍ୱଶୁର ପତି ପତ୍ନୀ କିମ୍ବା ପ୍ରେମିକ ପ୍ରେମିକା ଏ ଭୟଙ୍କର ବଶୀକରଣ ମନ୍ତ୍ର ଦ୍ୱାରା ସମ୍ମୋହନ କରି ନିଜର ଇଚ୍ଛାକୁ ପୂରଣ କରିପାରିବେ, ଦର୍ଶକ ବନ୍ଧୁ ଏହି ମନ୍ତ୍ରର କେବେ ବି ଦୁରୁପଯୋଗ କରିବେ ନାହିଁ। ଧରାଯାଉ ଆପଣଙ୍କ ଶାଶୁ ଶ୍ୱଶୁର ଆପଣଙ୍କୁ ଖୁବ୍ ଭଲ ପାଉଛନ୍ତି, ସେ କୌଣସି ଭୁଲ ଦେଖି ଯଦି ଆପଣଙ୍କୁ ଆକଟ କରୁଛନ୍ତି ତେବେ ସେଠାରେ ଏହି ମନ୍ତ୍ରକୁ କେବେ ହେଲେ ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଅଯଥାରେ ଯଦି କେହି ହଇରାଣ ହରକତ କରୁଛନ୍ତି ତେବେ ଏ ମନ୍ତ୍ରର ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରରେ ଦୁଇ ମହାଶକ୍ତିଶାଳୀ ବୀଜମନ୍ତ୍ରର ଉପଯୋଗ କରାଯାଇଛି। ଏହା ଏକ ମହାପ୍ରଭାବଶାଳୀ ମନ୍ତ୍ର, ଆପଣ ଯେକୌଣସି ଦିନ ଯେକୌଣସି ସମୟରେ ଏହି ମନ୍ତ୍ରକୁ ଜପ କରିପାରିବେ, କିନ୍ତୁ ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଏହି ମନ୍ତ୍ରକୁ ଜପ କରିବେ। ଏବେ ଜାଣିବା ମନ୍ତ୍ରଟିକୁ, ମନ୍ତ୍ରଟି ଏହି ପ୍ରକାର, ମନ୍ତ୍ରଟି ହେଲା ଓଂ ହ୍ରୀଂ ଶ୍ରୀଂ, ବ୍ୟକ୍ତିର ନାମ ସିଦ୍ଧି କୁରୁ କୁରୁ ସ୍ୱାହା। ଆଉ ଥରେ ଆସନ୍ତୁ ଜାଣିବା, ଓଂ ହ୍ରୀଂ ଶ୍ରୀଂ, ବ୍ୟକ୍ତିର ନାମ ସିଦ୍ଧି କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରିବା ପୂର୍ବରୁ ମା କାଳୀଙ୍କର ମନ୍ଦିରକୁ ଯାଇ ମା କାଳୀଙ୍କର ଆଶୀର୍ବାଦ ନେବେ। ଏହି ମନ୍ତ୍ରରେ ବ୍ୟକ୍ତିର ନାମ ସ୍ଥାନରେ ସ୍ତ୍ରୀ କିମ୍ବା ପୁରୁଷର ନାମ ଉଚ୍ଚାରଣ କରିବେ। ଏହି ମନ୍ତ୍ରକୁ ଲକ୍ଷେ ଥର ଜପ କରିବାକୁ ପଡ଼ିଥାଏ, ତେଣୁ ଆପଣ ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଏହି ମନ୍ତ୍ରକୁ ଜପ କରିବେ, ଏହା ଶତ ପ୍ରତିଶତ ଫଳଦାୟୀ ଅଟେ। ରହୁଛି, ଧନ୍ୟବାଦ, ନମସ୍କାର।